ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟିଏ ଲୋକ ଶ୍ରୀକୃଷ୍ଣଙ୍କୁ ଭେଟିଲା। କହିଲା, ଭଗବାନ, ସମସ୍ତଙ୍କୁ କେତେ କ'ଣ ସୁନା, ଗହଣା, ରୂପା ସବୁ ଦେଇଛ, ମୋତେ କାହିଁ ଗରିବ ଜନ୍ମ କରିଛ? ଗରିବ ଜନ୍ମ କରିଛ, ମୋର ତ କିଛି ନାହିଁ। ସେଠୁ ଶ୍ରୀକୃଷ୍ଣ ପଚାରିଲେ, ତୁ କ'ଣ କହିବାକୁ ଚାହୁଁଛୁ? ହେଲା, ମୋତେ ସୁନା, ରୂପା, ଗହଣା ମୋତେ ଦିଅ କିଛି, ମୁଁ ବଡ଼ ଲୋକ ହେବାକୁ ଚାହୁଁଛି। କହିଲା, ଠିକ୍ ଅଛି। ଶ୍ରୀକୃଷ୍ଣ କହିଲେ, ଶ୍ରୀକୃଷ୍ଣ, ଠିକ୍ ଅଛି, ମୁଁ ଦେବି ହଁ, କିନ୍ତୁ ତୋତେ ମୋତେ ମୋତେ ଦୁଇଟା ଜିନିଷ ଦେବାକୁ ପଡ଼ିବ। କହିଲେ, ଠିକ୍ ଅଛି। କହିଲା, ମୁଁ ସେଇଠୁ ସେ ଲୋକଟା କହିଲା, ଠିକ୍ ଅଛି, ମୋ ପାଖରେ ଥିବ ଯଦି ନିଶ୍ଚୟ ଦେବି। ଆଉ କହିଲା, ଠିକ୍ ଅଛି। ସେଇଠୁ କହିଲା, ଲୋକଟା କହିଲା, କ'ଣଟା ମାଗୁଛ ମାଗ। କହିଲା, ଠିକ୍ ଅଛି ତମ। ଶ୍ରୀକୃଷ୍ଣ କହିଲେ, ତ ଦୁଇଟା ଆଖି ଦେ। ସେ ଲୋକଟା କହିଲା ହେଉଛି, ନା ପ୍ରଭୁ, ଦୁଇଟା ଦେଇପାରିବିନି। କହିଲା, ନହେଲେ ଦୁଇଟା ହାତ ଦେ। ଆଉ ଦୁଇଟା ଦେଇପାରିବିନି। ନହେଲେ ଦୁଇଟା ଗୋଡ଼ ଦେ। ନା, ଦେଇପାରିବିନି। କହିଲା, ସେଇଠୁ ଶ୍ରୀକୃଷ୍ଣ କହିଲେ, କ'ଣ ଦେବେ? କହିଲା, ଚାଲିବି କେମିତି, ଦେଖିବି କେମିତି, ଆଉ ଖାଇବି କେମିତି? ଆଉ ସେଇଠୁ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ଯେଉଁମାନେ ବଡ଼ଲୋକ ହେଇଛନ୍ତି, ସୁନା, ଗହଣା, ରୂପା, ଗହଣା ସବୁ କରିଛନ୍ତି, ସେମାନେ ମୁଁ କରିଦେଇଛି କି? ଲୋକ କହିଲେ, ସେ ଲୋକଟା ହଁ, ଠିକ୍ ଅଛି। ଲୋକଟା କହିଲା, ଠିକ୍ ଅଛି, ଠିକ୍ କଥା କହୁଛ ପ୍ରଭୁ। ସେଇଠୁ କହିଲେ, ସେମାନେ ନିଜ ବୁଦ୍ଧିରେ, ନିଜ ଆଇଡ଼ିଆରେ, ନିଜ ସେ ଭିତରେ ସେ କରିଛନ୍ତି ସବୁ। ସେଇଠୁ ସେ ଲୋକଟା କହିଲା, ଠିକ୍ ଠିକ୍ ପ୍ରଭୁ, ଠିକ୍ କଥା କହୁଛ। ସେଇଠୁ ସେଇଠୁ ଶ୍ରୀକୃଷ୍ଣ କହିଲେ, ତୋତେ ମୁଁ ହାତ ଦେଇଛି, ହାତ ଦେଇଛି, ଗୋଡ଼ ଦେଇଛି, କାନ ଦେଇଛି, ସବୁ ଦେଇଛି, କିନ୍ତୁ ନିଜେ ନିଜେ ଆଇଡ଼ିଆ ଖର୍ଚ୍ଚ କରି, ନିଜେ ବୁଦ୍ଧି ବିବେକ ଖର୍ଚ୍ଚ କରି ଇଏ କରିବ। କହିଲେ, ପ୍ରଭୁ, ଠିକ୍ କଥା କହିଛ। ସେମିତି ମଣିଷ ଆମେ କାହାକୁ ଭାବିବାନି ଯେ ସିଏ ବଡ଼ ଲୋକ ହେଲା, ଇଏ ବଡ଼ ଲୋକ ହେଲା, ଆମେ କେମିତି ବଡ଼ ଲୋକ ହେବା, କେମିତି କ'ଣ କରିବା, ଇନକମ୍ କରିବା। କିନ୍ତୁ ନିଜ ଆଇଡ଼ିଆ ଖର୍ଚ୍ଚ କରିବାକୁ ପଡ଼ିବ, ଆମେ ବୁଦ୍ଧି ଖଟାଇବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। କଠିନ ପରିଶ୍ରମ କଲେ ବି ଆମେ ସଫଳତାର ପାହାଚ ଚଢ଼ିପାରିବା। ରହିଲି, ଜୟ ଜଗନ୍ନାଥ।